ପନିର, ପୋଟଳ, ଆଳୁର ଏହି ତରକାରୀକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିଶ୍ଚିତ କରନ୍ତୁ। ପ୍ରଥମେ ସିଝା ଆଳୁ, ପନିର ଆଉ ପୋଟଳକୁ ଏମିତି କାଟିକି ନେଇଯିବା ଆଉ ତାକୁ ଟିକେ ତେଲରେ ହାଲକା ଫ୍ରାଏ କରିକି ନେଇଯିବା। ବେଶୀ ଡିପ୍ ଫ୍ରାଏ କରିବାନି। ତାପରେ ଆମେ ନେଇଥିବା ମସଲା, ଯେମିତିକି ଟମାଟୋ, ଅଦା ଆଉ କଞ୍ଚା ଲଙ୍କା, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ କରିଦେବା ଆଉ ନଡ଼ିଆକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ତାର ରସ ବାହାର କରିଦେବା। ପ୍ରଥମେ ତେଲ ପକେଇକି ତେଜପତ୍ର, ଚିନି ଆଉ ଏଇସବୁ ମସଲାରେ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁକୁ ପକେଇକି ଭଲସେ ପରିବାକୁ କଷିଦେବା। ପରିବା ଭଲସେ କଷି ହେଇଗଲା ପରେ ସେଥିରେ ଅଳ୍ପ ପାଣି ଟିକେ ଦେଇକି ତାକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଯେମିତି 3ରୁ 4 ମିନିଟ୍ ଫୁଟିଗଲା ପରେ ସେଥିରେ ଆମେ ନେଇଥିବା ଲୁଣ ଭଲସେ ଟିକେ ଦେଇଦେବା। ଲୁଣକୁ ସ୍ୱାଦ ଅନୁସାରେ ଦେବେ। ତାପରେ ପୁରା ଶେଷରେ ନଡ଼ିଆ ରସଟା ପୁରା ଶେଷରେ ଦେବେ। ପୁରା ଶେଷରେ ନଡ଼ିଆକୁ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ରସ ବାହାର କରିଥିଲେ, ସେଇଆକୁ ଦେଇଦେବା। ତାପରେ ଟିକେ ଗରମ ମସଲା ଗୁଣ୍ଡ ଯଦି ଆପଣଙ୍କୁ ଭଲ ଲାଗୁଛି ପକାଇବେ, ନହେଲେ ବି ସ୍କିପ୍ କରିପାରିବେ। ପକାଇ ସାରିକି ହେଇଗଲା ଆମର ପନିର, ପୋଟଳ ଆଉ ଆଳୁର ତରକାରୀ, ଯେଉଁଟା ବିନା ପିଆଜ ରସୁଣର ଆଉ ବହୁତ ଟେଷ୍ଟି।